ନମସ୍କାର। ଗତ ଅଧ୍ୟାୟରେ ଆପଣମାନଙ୍କୁ ରଜ ସଜ ବିଷୟରେ କହିଥିଲି। ଚାଲନ୍ତୁ ସେତେବେଳେ ରଜରେ ଆଉ କ'ଣ ସବୁ ହେଉଥିଲା ଶୁଣିବା। ରଜ ଦୋଳି ଝିଅଟିଏ ପାଇଁ ଏକ ସ୍ୱପ୍ନର ପାରିଜାତ। ଦୋଳିରେ ବସିଲେ ହିଁ ତା କୁଆଁରୀ ମନର ସ୍ୱପ୍ନ ସବୁ ପହଁରିବାକୁ ଲାଗେ। ସଜଫୁଟା ମଲ୍ଲି ଫୁଲ ପରି ତା ସ୍ୱପ୍ନ ସବୁ ତାକୁ ଅନ୍ୟମନସ୍କ କରାଏ। ଦୋଳି ଝୁଲିଲା ବେଳେ ହିଁ ତା ଇପ୍ସିତ ପୁରୁଷର ପ୍ରତିଛବି ସିଏ ଆଙ୍କେ। ଦୋଳି ତା କୁଆଁରୀ ମନକୁ ଦୋହଲାଇ ଦେଉଥିବା ଝୁଲଣଟିଏ। ତାକୁ ଭାବିବାକୁ ବାଧ୍ୟ କରେ କିଏ ତା ମନ କଥା ବୁଝିବ ଆଉ ସାରା ଜୀବନ ପ୍ରେମ ଝୁଲଣରେ ଝୁଲେଇବ ତାକୁ। ସେତେବେଳର ସମୟ ନିର୍ମାୟା ଥିଲା, ନିର୍ମମ ନଥିଲା। ସମସ୍ତେ ସମସ୍ତଙ୍କ ଘରକୁ ଯାଇପାରୁଥିଲେ। ଗୋଟିଏ ଜାଗାରେ ମା, ଖୁଡ଼ି, ଝିଅ, ଝିଆରୀ ସମସ୍ତେ ବସି ଅଳତା ଲଗାଉଥିଲେ, କଉଡ଼ି ଖେଳୁଥିଲେ, ମିଠା ନାଲିପାନ ଖାଉଥିଲେ, ଖିଲି ଖିଲି ହସୁଥିଲେ। ଏବର ତ ସମୟ ଅବିଶ୍ୱାସର ସମୟ, ଆପାର୍ଟମେଣ୍ଟରେ ଜୀବନ କାଟୁଥିବା ସମୟ, ନୀତି ନୀତି ଘଟୁଥିବା ଲୋମଟାଙ୍କୁରା ବିଭତ୍ସ ଘଟଣାର ସମୟ। ରଜ 4 ଦିନ ଯାଏଁ ପିଠାପଣା ଚାଲିଥିବ। ସମସ୍ତେ ସମସ୍ତଙ୍କ ପିଠା ଖାଉଥିବେ। କିଏ କହୁଥିବ ଆମ ଚୁନା ଟିକେ ନରମିଗଲା, କିଏ କହୁଥିବ ସୋଦୁଅ ଭଲ କି ଫେଣେଇ ହେଇନି, ଆଉ କିଏ କହୁଥିବ ଯନ୍ତଣୀ ପାଗିଲାନି। ନିଜ ପିଠାକୁ ବାହୁନି ପଡ଼ିଶା ଘର ପିଠାକୁ ସମସ୍ତେ ପସନ୍ଦ କରନ୍ତି। ରଜରେ ମା, ଖୁଡ଼ି କେହି କିଛି କଟାବଟା କରନ୍ତିନି। ପ୍ରକୃତରେ କାଳେ କିଛି କରିବା କଥା ନୁହେଁ, ସେଥିପାଇଁ ଆମ ପୁଅମାନେ ହିଁ ପନିପରିବା କାଟୁ। କେତେ ଥର ପନିକିରେ ହାତ କଟିଛି, ଶିଳରେ ହାତ ଚାପି ବି ହେଇଯାଇଛି। ଆଜି ସେ ବେଳର ମହତ୍ତ୍ୱ ବୁଝିଲା ବେଳକୁ ଲାଗୁଛି ସତରେ କେଡ଼େ ମହାନ ଏ ରଜ ପର୍ବ। ଯେଉଁ କଥାଟି ଆରମ୍ଭରୁ କହିବାର ଥିଲା ସେଇ କଥାଟି ଏବେ କହୁଛି। ଆଜି ପରା ମାଟି ମା ରଜସ୍ୱଳା। ମା, ତୋ ଦୁଃଖ କେଉଁ ଯୁଗ ବୁଝିଲା ନା କେଉଁ ପୁରୁଷ? ଯୁଗ ଯୁଗ ଧରି ସବୁକୁ ସହି ଆସୁଥିବା ତୋ ପରି ମାଆର ଚରଣରେ କୋଟି ମୁଣ୍ଡିଆ।